ଆଉ ଆଜିର ଏହି କାର୍ଯ୍ୟକ୍ରମରେ ଆମର ଚିଫ୍ ଗେଷ୍ଟ ହିସାବରେ ଓଡ଼ିଶାର ସ୍ୱନଧନ୍ୟ ମ୍ୟାନେଜମେଣ୍ଟ ଗୁରୁ ପ୍ରଫେସର ଡକ୍ଟର ସ୍ୱରୂପ ଚନ୍ଦ୍ର ସାହୁ ଯୋଗ ଦେଇଛନ୍ତି। CSGNL ପ୍ରଖ୍ୟାତ NLP ମାଷ୍ଟର ପ୍ରାକ୍ଟିସନର ପ୍ରଫେସର ଡକ୍ଟର ଆର୍କେଶ ମଙ୍ଗେଶ ଦାସ ଚିଫ୍ ସ୍ପିକର ଥିଲାବେଳେ TCS ପେରୁର ରିଜନାଲ ଭାଇସ୍ ପ୍ରେସିଡେଣ୍ଟ ମିଷ୍ଟର ସଂଗ୍ରାମ ସାହୁ ସିଏ ଗେଷ୍ଟ ଅଫ୍ ଏମିନେନ୍ସ ଜଏନ୍ କରିଛନ୍ତି ଏବଂ ପ୍ରଫେସର ସଞ୍ଜୟ ଦଲକା ଗେଷ୍ଟ ଅଫ୍ ଅନର୍ ଏଇ ଯୋଗ କରିଛନ୍ତି। ଏବଂ ଆମର ଏଇ ଉଦ୍ୟମ ରିସର୍ଚ୍ଚ କ୍ଷେତ୍ରରେ ବିପ୍ଳବ ଆଣିବା ପାଇଁ ଏଇ ଯେଉଁ ମ୍ୟାନେଜମେଣ୍ଟ ଜର୍ନାଲକୁ ଆମେ ବାର୍ଷିକ ଉନ୍ମୋଚନ କରୁଛୁ, ଆମେ ଏଥିରେ ନିଶ୍ଚୟ ସଫଳ ହେବୁ, ସେଥିରେ ଆମେ ଦୃଢ଼ ନିଶ୍ଚିତ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।